କ'ଣ କହିବେ? ସରକାରଙ୍କର କୋଟି କୋଟି ଟଙ୍କା ଯୋଜନା ନାଁରେ ଯେଉଁ ଆସୁଛି, ଆପଣ ଏଠି ଉଲ୍ଲେଖ କରିଗଲେ, ସେ ବାବଦରେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଏବଂ ଲୋକାଲ ଏମଏଲଏ ଯେଉଁମାନେ ଅଛନ୍ତି, ତାଙ୍କୁ ପଚାରିଲେ ଭଲ ହେବ। ମୁଁ ବର୍ତ୍ତମାନ ଛିଡ଼ା ହେଇଛି ମୋ ନିର୍ବାଚନ ମଣ୍ଡଳୀର ଶେଷ ବାଲିଆ ପଞ୍ଚାୟତର ଏ ବ୍ରିଜ୍ ପାଖରେ ଛିଡ଼ା ହେଇଛି, ଯେଉଁଟାକି ମ୍ୟୁନିସିପାଲିଟି ଆଉ ରେମୁଣା ନିର୍ବାଚନ ମଣ୍ଡଳୀକୁ ସଂଲଗ୍ନ କରୁଛି। ଅତ୍ୟନ୍ତ ଦୁଃଖ ଏବଂ ଅନୁତାପର ବିଷୟ ଯେ ଆପଣ ଏପଟେ ଦେଇ ଓଭରବ୍ରିଜ୍କୁ ଯାଇପାରିବେନି, ସେପଟେ ନୂଆସାହି ଦେଇ ରେମୁଣା ଗୁଲେଇ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। କୁକୁଡ଼ାପଦାରେ ପାଣି ଭର୍ତ୍ତି। ବାଲିଆର ଆଦିବାସୀ ସାହି ଏଇଠି ଯେଉଁ ଆପଣ ଯିବେ, ଆପଣ ତ ଏପଟେ ସିଧା ଆସିଲେ ତଳ ଅଞ୍ଚଳ ଅଛନ୍ତି, 10-15 ଘର ଆଦିବାସୀ ଲୋକ ଅଛନ୍ତି। ତାଙ୍କ ଅବସ୍ଥା କହିଲେ ତଦ୍ରୁପ, ସେ ପୁରା ମାତ୍ରାରେ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏ ବାବଦରେ ରାଜସ୍ୱ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ସବୁବେଳେ ସଜାଗ ଅଛୁ। ବାଲେଶ୍ୱର ବର୍ତ୍ତମାନ ଟୋଟାଲ ବାଲେଶ୍ୱରଟା ପାଣି ଘେର ଭିତରେ ରହିଛି। ବାଲେଶ୍ୱର ତଳି ଅଞ୍ଚଳ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ତାଙ୍କର ଜିନିଷପତ୍ର ଏଇଠି ଆପଣ ଦେଖନ୍ତୁ, ଗୋଟେ ଘରେ, ଏ ଘରେ ବର୍ତ୍ତମାନ ସବୁ ଜିନିଷପତ୍ରଟା, ରେମୁଣା ନିର୍ବାଚନ ମଣ୍ଡଳୀ ଜଣେ ବନ୍ଧୁଙ୍କ ଘରେ ବର୍ତ୍ତମାନ ସବୁ ଜିନିଷପତ୍ର ରହିଛି। ମୁଁ ଆମର ଯୁବନେତା ଏଇ ବୁଦ୍ଧିରାମ ଅଛି, ଆମର ଦାଦା ଅଛନ୍ତି, ଆଉ ଦାଦା ଅଛନ୍ତି, ତାଙ୍କ ସେ ମଧ୍ୟ ଆଲୋଚନା କଲେ। ତେଣୁ ବର୍ତ୍ତମାନ ମୋର କହିବା କଥା ହେଉଛି ଯେ ତୁରନ୍ତ ଏ ଲୋକକୁ ରେସ୍କ୍ୟୁ କରିବା ସହିତ ତା ଘର ଜିନିଷପତ୍ର କାଢ଼ାଯାଉ। ଦମକଳ କେନ୍ଦ୍ର ବାହିନୀ ସହିତ ମୁଁ କଥା ହେଇଛି, ସେମାନେ ମଧ୍ୟ ଜଣିଛନ୍ତି। ଆଉ ବାକି ବାଲିଆର ଯେଉଁ ତଳି ଅଞ୍ଚଳ ଅଛି, ଏ ତଳି ଅଞ୍ଚଳର ମୋଟାମୋଟି ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଯୋଗେଇ ଦେବା ସହ ମହମବାତି ଏବଂ ଗୋରୁ ଗୋଖାଦ୍ୟ ଯୋଗେଇ ଦିଅନ୍ତୁ। ଏବଂ ତା ସହିତ ମୁଖ୍ୟତଃ ଏଇ ଯେଉଁ ଆମେ ଛିଡ଼ା ହେଇଛୁ ପାଣି ଘେର ଭିତରେ, ଏଇଟା ଯେଉଁ ଆରଡି କରିଛି ଇଏ ରାସ୍ତା, ଆପଣ ନିଜେ ଅନୁଭବ କରନ୍ତୁ। ଇଏ ମାନେ 24 ବର୍ଷର ସରକାର, ଇଏ 2 ବର୍ଷର ସରକାର ଭିତରେ ଏ ରାସ୍ତାର ଅବସ୍ଥା ଯାହା, ମୁଁ ବିଧାୟକ ଥିଲା ଭିତରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଟା ପକାଇ ଦେଇ ଆସିଥିଲି ନୂଆସାହି ଛକରୁ କୁକୁଡ଼ାପଦା ପର୍ଯ୍ୟନ୍ତ। ତାପରେ ଆଉ କାମ କିଛି ହେଇନାହିଁ। ମୋ ଆଶା ଭରସା, ଆଗେ ମାଟି ତାପରେ ପାର୍ଟି। ଏଠି କୌଣସି ରାଜନୀତି କରିବାର ନାହିଁ। ଜିଲ୍ଲା, ରାଜ୍ୟ ସରକାର, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରିବି, ଏ ଅଞ୍ଚଳକୁ ତୁରନ୍ତ ଇନକ୍ୱାରି କରି ପାଣି ଛାଡ଼ିଲା ପରେ ଲୋକଙ୍କୁ ଘର ଭାଙ୍ଗି ଟଙ୍କା ଦିଆଯାଉ, ଗୋଖାଦ୍ୟ ଦିଆଯାଉ ଏବଂ ତାଙ୍କ ପାଇଁ କିଛି ସରକାର ବ୍ୟବସ୍ଥା ଯାହା ରିଲିଫ କୋଡ଼ ଭିତରେ ରହିଛି, ସେଇଟା ବ୍ୟବସ୍ଥା କରାଯାଉ।